ନର୍ସ ଦିବସରେ କାର୍ଯ୍ୟରତ ନର୍ସମାନଙ୍କୁ ବିଧାୟକଙ୍କ ଦ୍ୱାରା ସମର୍ଥନା। ବିଶ୍ୱ ନର୍ସ ଦିବସ ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଉମରକଟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଉମରକଟ ମୁଖ୍ୟ ଚିକିତ୍ସାଳୟରେ ନିଜର ଜୀବନକୁ ବାଜି ଲଗାଇ ମହାମାରୀ ସମୟରେ ନିରନ୍ତର ଭାବେ ରୋଗୀଙ୍କୁ ସେବା ଯୋଗାଉଥିବା କାର୍ଯ୍ୟରତ ସମସ୍ତ ନର୍ସ କରୋନା ଯୋଦ୍ଧାମାନଙ୍କୁ ସମର୍ଥନା ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ଉମରକଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଖଣ୍ଡ, ଯୁବମୋର୍ଚ୍ଚା ସଭାପତି ଆଶିଷ ରାଓ, ଉପସଭାପତି ରାଜା ହୁଦାର, ସମ୍ପାଦକ ସୁଦେବ ନନ୍ଦୀ, ପୂର୍ବତନ ଯୁବ ସଭାପତି ବାଦଲ ପଟ୍ଟନାୟକ, ସନ୍ତୋଷ ନାୟକ ଉପସ୍ଥିତ ଥିଲେ।